अनु नियो ମୁଁ ରାକ୍ଷୀ ଆଣିଛି ତମ ଭାଇ ପାଇଁ ଯିବ ବାନ୍ଧିକି ଆସିବ। କଣ ହସିଲା ଯେ? ଗୋଟେ ରାକ୍ଷୀ ଦିନ ଥିଲା ମୁଁ 10ଟା କି 15ଟା ରାକ୍ଷୀ ଆଣିଲେ ନିଅଣ୍ଟ ପଡି ଯାଉଥିଲା। ମୁଁ କାଲି ଆଣିଦେବି। ନା ଆଉ କଣ ଦରକାର ଅଛି? ସେ ଭାଇମାନେ ସିନା ସମସ୍ତେ ଅଛନ୍ତି, ହେଲେ ମୋ ପାଇଁ କାହାର ହାତ ନାହିଁ କି ମୋତେ ତାଙ୍କ ଭିତରୁ କେହି ବି ଫୋନ କରି ଡାକିବେନି, ଆରେ ତୁ ରାକ୍ଷୀ ପୂର୍ଣ୍ଣିମାକୁ ଆସିବୁନି କି? ତ ମୋର ଆଉ ରାକ୍ଷୀ କଣ ହବ? ମୋର ରାକ୍ଷୀ ଆଉ ଦରକାର ନାହିଁ। ଆଉ ତମେ ମନ ଦୁଃଖ କରନି ହେଲା। ଦେଖ ଅଟୋରେ ଭଗବାନ ଅଛନ୍ତି ନା, ଭଗବାନ ହେଉଛନ୍ତି ତମର ସବୁ। ଇଏ ତମ ଭାଇ, ଇଏ ତମ ବାପା, ଇଏ ତମର ସବୁ। କାହିଁ ମନ ଦୁଃଖ କରୁଛ? କାନ୍ଦନି, ଇଆଡ଼େ ଶୁଣ, କାନ୍ଦନି ହେଲା। କେହି ନହେଲେ ଭଗବାନ ଅଛନ୍ତି, ଭଗବାନଙ୍କ ହାତରେ ତମେ ରାକ୍ଷୀ ବାନ୍ଧିବ।